ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ତ କେହି ନାହାନ୍ତି, ସବୁ ଯାଇଛନ୍ତି ଆଶ୍ରମରେ, ଆମର ପୂଜା ଅଛି। ଆଉ ଆଜି ସବୁ ଘରେ ମତେ କାମ କରିବାକୁ ପଡ଼ିବ। ଆମର ଗାଈ ଦିଟାକୁ ତୋରାଣି ଦେଇକି ଏଇ ଦିଟା ହଉଛି ଆମର ଗାଈ। ଏଇ ଧଳା ଗାଈଟା ଆମର ଗୋଟେ ବାଛୁରୀ ଜନ୍ମ କରିଛି, ତମ ବାଛୁରୀକୁ ନେଇ ଦେଖଉଛି ରୁହ। ଆମର ଏଇ କଅଁଳା ବାଛୁରୀଟା ଜନ୍ମ ହେଇଛି, କଅଁଳା ବାଛୁରୀ ଏଇଟା ପରା। ମୁଁ ଏବେ ଯାଉଛି ଆମର ତୋରାଣିଟା ଆଣିବା ନାକି, ଆମର ତ ରୋଷେଇ ହେଇନି। ଆଉ ମୁଁ ଯାଉଛି ଏখানে ହାୱାନାଙ୍କ ଘର ପାଖକୁ, ତାଙ୍କ ଘରଟା ଛକ ପାଖରେ, ତୋରାଣି ଆଣିବା ନାଗି ଯାଉଛି। ମୁଁ ପଳେଇ ଆଇଲି ଏখানে ହାୱାନାଙ୍କ ଘର ପାଖକୁ ଆମ ତୋରାଣି ନବା ନାଗି। ଏଠି ଆମର ମଞ୍ଜୁନ ଆଉ ରୋଷେଇ କରୁଛି, ପଳେଇଲା ଘର ଭିତରକୁ ଏଇখানে ଉଠିକି, ଘର ଭିତରକୁ ପଳେଇ ଆଇଲା। ମଞ୍ଜୁନ ଆଉ ଆମର ରୋଷେଇ କରୁଛି ଏଠି, ତାର ଖାଲି ବାଟଣ କଣ ବାଟୁଛି, କି ତରକାରୀ କରିବ ଏଇ ସେ ମଟନ କରିବ କହୁଛି, ମାଛ ଫ୍ରାଏ କରି। ମୁଁ ଯାଇକି ତାଙ୍କ ଘରୁ ତୋରାଣିଟା ନେଇ ଆସିଲି। ତୋରାଣି ଆଣିକି ଏଠି ଆମର ଏଇ ଗାଈ ଦିଟାକୁ ଆଉ ବାଛୁରୀକି ତୋରାଣି ଦେଇକି ମୁଁ ଏବେ ଗାଈ ତୋରାଣି ଦେଇ ପଳେଇ ଆଇଲି। ମୁଁ ଏଇখানে ଯିବି ଗାଧେଇବି। ମୁଁ ଏବେ ପୁରା ଗାଧେଇ ପାଧେଇ ରେଡି ହେଇଗଲି। ଏବେ ଯିବି ଆମର ଏଠି କାଳାନାକ ଖାଇବା ନାଗି। ଆମର ତ ଆଜି କେହି ତ ନାହାନ୍ତି, ସବୁ ଆଶ୍ରମ ଯାଇଛନ୍ତି। ଆଉ ଯିବି, ଯାଉଛି ଦେଖି ନୂଆ କଣ ଖାଇବା ନାଗି କରିଛି, ତା ଘରକୁ ଯିବି। ନୂଆ ତର ଖାଇବା ନାଗି ଭାତ, ଆଳୁ ଭର୍ତ୍ତା, ଡାଲମା ଆଉ କାକୁଡ଼ି ସାଲାଡ କରିଦେଇଥିଲି। ମୁଁ ନୂଆ ଘରୁ ଖାଇ ପିଇକି ଆସୁ ଆସୁ ଆମର ଏଠି ଗାଈ ଦିଟା ହମାରିଲାନି। ମୁଁ ଯାଉଛି ଏখানে ଆମ ଗାଈ ନାଗି ପାଳ ଆଣିବା ନାଗି। ଏଇଠି ସେ ବାଇରେ ଅଛି, ଯାଉଛି ପାଳ କଥା। ମୁଁ ଆସି ଆମ ବାରି ପାଖରେ ହେଇଗଲି। ଏଟା ଆମ ବାରି, ଏଠି ବାଛୁରୀ ଦିଟା ଚରୁଛନ୍ତି। ଆଉ ପାଳ ତ କିଛି ନାହିଁ, ପାଳ ଫଳ ସବୁ ପଚି ଗଲାନି। ଯାଉଛି ଛଣ ନେଇକି ଆସେ। ସେଠି ଯାଇଥିଲି ତ ବାରିରେ ପାଳ ନାହିଁ। ମୁଁ ଯାଉଛି ଏବେ ଛଣ ଆଣିବା ନାଗି ସେପଟକୁ, ଆମ ଦାଣ୍ଡ ପଟକୁ ଯାଉଛି ଛଣ ଆଣିବା ନାଗି। ଆଉ ଛଣ ନେଇକି ଆଇଲେ ଆଉ ଗାଈ ଖାଇବେ, ସିଏ ଚରେଇବାକୁ ନେଇ ଆମର ଦାଣ୍ଡ ପଟରୁ ଯାଇ ଛଣ ଏଇ ଦି ବିଡ଼ା ନେଇ ପଳେଇ ଆଇଲି। ଏଠି ଆମର ଗାଈ ଆଗରେ ପକେଇଦିଏ, ଗାଈ ଖାଇସାରିକି ପୁଣି ଆଉଥରେ ଯିବା ଆଣିବା ନାଗି। ଗାଈ ଆଗରେ ଗୋଟାଏ ବିଡ଼ା ପକେଇଦେଲି, ଆଉ ଗୋଟେ ବିଡ଼ା ଖୋଲିକି ପକଉଛି, ଆଉ ଗୋଟେ ବିଡ଼ା ଖୋଲିକି। ଗାଈ ପାଖରେ ଛଣ ପକେଇକି ମୁଁ ଯାଉଛି ଆମର ଧାନ ବିଡ଼ା ବାନ୍ଧିବା ନାଗି। ବାରିରେ ଯାଉଛି ଆମର। ତମ ପୋଖରୀଟା ବି ଦେଖଉଛି, ଆମ ପୋଖରୀ ଦଳ ବି ବହୁତ ଫୁଲ ହେଇଗଲାଣି। ଏଇଟା ଆମ ପୋଖରୀ ପୁରା ଏପଟରୁ ସେପଟ ଦେଖାଉଛି, ପୁରା ଦଳ ଫୁଲ ହେଇଗଲାଣି। ତା ଭିତରେ ମାଛ ବି ଛଡା ହେଇଥିଲା, ସେ ମାଛ ବି ସବୁ କଳା ମାଛ ଖାଇଯିବେନି ତାକୁ ସବୁ, ଆଉ ମାଛ ତ ନାହିଁ। ଘରେ ତ ସବୁ ଦଳ ଫୁଲ ହେଇଗଲାଣି, ସବୁ ଧଳା ମାଛ ଯେତେ ଥିଲା, କଳା ମାଛ ସବୁ ତାକୁ ସବୁ ଖାଇଗଲାଣି। ପୋଖରୀଟା ଏଇଥର ଆମର ବୁହା ହବ। ମୁଁ ଯାଉଛି ଆମ ବିଲକୁ ଧାନ ବିଡ଼ା ବାନ୍ଧିବା ନାଗି। ଧାନ ବିଡ଼ା ବାନ୍ଧିବା ନାଗି ବିଲ ଟୋଟାଲ ଉପରେ ବିଲ କଚଡ଼ା ସବୁ ଗାଈ ଷଣ୍ଢ ଖାଇକି କଣ କରୁଛନ୍ତି ସବୁ କଚଡ଼ା। ଧାନ ବିଡ଼ା ବାନ୍ଧିବାକୁ ପଡିବ ମତେ। ଏବେ ଧାନ ବିଡ଼ା ବନ୍ଧା ସରିଲା, ଧାନ ବିଡ଼ା ବାନ୍ଧିକି ମୁଁ ଯାଉଛି ଘରକୁ। ଭିଡ଼ିଓ ଟିକେ ମୋର ଏଇଠି ଏଣ୍ଡ କଲି।